ଖାଲି ଗପ ନାହିଁ ଖାଲି କରି ଏମଟେ ନେ ବଡ଼ ଅଣ୍ଡାଟା ଦଉନା ଏ ବଡ଼ ହେଇଥିଲା ନେ ଦିଦି ଦିଅ ନା ଗୋଟେ ହେଇଥିଲା ଆମ୍ବ ଦେଇଥିଲି ନେକ୍ସଟ ହେଲା ମୁଣ୍ଡା ମୁଣ୍ଡା କେଲା ତୁ ଦେଖ ମୁଣ୍ଡା ପ୍ରଭୁଲ ଯେ ମୁଣ୍ଡା ନେଇଛି ତା ଭଉରଣ ସେ ଗାଡି ଫେଲ ହଉ ତା ମୁଣ୍ଡ ବାଟୁ ଅଣ୍ଡା କେ ନେଲା ପ୍ରଭୁଲ ମୁଣ୍ଡା ଯେ ନେଇଛି ତା ଗାଡିରେ ବତ ଅଣ୍ଡା ମୁଁ ଖାଇବିନି ପାଣି ନା ପିଟି ପିଟି ଆଉ ସବୁ ଲାଣ ପିଟି ପିଟି ତୁ ମୁଣ୍ଡା ନେଇଛୁ ଘରେ ତମ ମାଆକୁ କହିବି ତମ ଘରେ ଯାଇ କାଟିବ ଅଣ୍ଡା ମୁଁ ଖାଇବିନି ଦିଦି ଖଟାଟା ଭଲ ଲାଗୁଛି ନା ନା ତୁ ତୋର ଖା ହେଲେ ଖାଉନୁ ଭଲ ଲାଗୁଛି ଖାଉନୁ ତୋର ଆଲୋ ମୁଁ ତୋର ତତେ କହିଥିଲି ଖଟାଟା ଚକଟିବାକୁ ସେ କାଳିକୁ କମି ଦେଇଛୁ ଖଟା ଚକଟିବାକୁ ତୁ ଚକଟିଲନି ଖାଇଥାନ୍ତି କଣ କହିଲୁ ପୋଡ଼ା ମୁହିଁ ଅନ୍ୟ ମତେ କାଲି କହିଲୁ ତୁ କେତେ ଭଲ ଭାବେ ଜଗଣି ଖାଇ ପୋଡ଼ା ମୁହିଁ ମତେ କହୁଛୁ କାଲି ବୁଝୁନି କଣ କହିଲୁ ତୁ କଣ ପାଇଁ ମତେ ଜଗଣି ଖାଇ ନା ତୁ ପୋଡ଼ା ମୁହିଁ ତୁ ପୋଡ଼ା ମୁହିଁ କଣ କହିଲୁ ଏଇ ମାରି ଗଲେ ତୁ କାଲି ତୁ Covered now by Dominic. And Dominic steals. डबल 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 किचन किचन चल चल